ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିଶିର କୁମାର ଜେନା ଆପଣମାନଙ୍କୁ ମୋର ଏହି ମୋଟିଭେସନାଲ୍ ଚ୍ୟାନେଲ୍ ସଚେତନକୁ ସ୍ୱାଗତ କରୁଅଛି। ଦର୍ଶକ ବନ୍ଧୁ, ଏହି ଜୀବନରେ ବେଳେବେଳେ ମଣିଷ ନିଜର ଅସଫଳତା ପାଇଁ ନିଜର ଭାଗ୍ୟକୁ ଦୋଷ ଦେଉଥିଲା ବେଳେ କର୍ମକୁ ମଧ୍ୟ ଦୋଷ ଦେଇଥାଏ। ତେବେ ଏହି ଭିଡ଼ିଓରେ ଆଜି ଜାଣିବା ଜୀବନରେ କର୍ମ ବଡ଼ ନା ଭାଗ୍ୟ ବଡ଼, ଏହା ମଧ୍ୟରୁ କିଏ ଶକ୍ତିଶାଳୀ ଅଟେ। ତେଣୁ ଏହି ଭିଡ଼ିଓଟି ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ କାହାଣୀଟିକୁ ଶୁଣିପାରିଲେ ଅବଶ୍ୟ ହୃଦୟଙ୍ଗମ କରିପାରିବେ। ଦର୍ଶକ ବନ୍ଧୁ, ଏକଦା ଦୁଇ ଜଣ ସାଙ୍ଗ ନିଜ ଭିତରେ ତର୍କ ବିତର୍କ କରୁଥିଲେ। ଜଣେ କହୁଥିଲା କର୍ମ ବଡ଼, ଅନ୍ୟ ଜଣେ କହୁଥିଲା ନା ନା ଭାଗ୍ୟ ବଡ଼। ଜଣେ କହୁଥିଲା କର୍ମ ନ କଲେ ଫଳ ଆସିବ କେଉଁଠୁ, ଅନ୍ୟ ଜଣେ କହୁଥିଲା କର୍ମ କଲେ ବି ଫଳ ମିଳେ ନାହିଁ। ଜଣେ କହିଲା ତୁ କର୍ମ ନ କରି ଘରେ ବସିଲେ ତତେ କିଏ ଟଙ୍କାଟେ ଦେଇଦେବ ନା ତତେ ମୁଫତରେ କିଏ ଖାଇବାକୁ ଦେଇଦେବ? ଆରେ ବାବୁ, ସମସ୍ତେ ବିଲ ଚାଷ କରି ଧାନ ବୁଣିବେ, ବେଉଷଣ କରିବେ ଏବଂ ସେମାନେ ଶେଷରେ ଧାନ ଅମଳ କରିବେ। ତୁ ବିଲ ଚାଷ କରିବୁନୁ କି ବିଲରେ ଧାନ ବୁଣିବୁନୁ, ବେଉଷଣ କରିବୁ ନାହୁଁ, ତୋ ବିଲରେ ଆପେ ଆପେ ଧାନ ହୋଇଯିବ ନା ତୋ ଘରକୁ ଧାନ ଚାଲି ଆସିବ? ଅନ୍ୟ ଜଣେ କହିଲା ଗତ ବର୍ଷ ଟଙ୍କା ଖର୍ଚ୍ଚ କରି ବିଲ ଚାଷ କରି ଧାନ ବୁଣିଲି, ବେଉଷଣ କଲି, ହେଲେ ବନ୍ୟାରେ ସବୁ ନଷ୍ଟ ହୋଇଗଲା। ତୁ କହ ତ, ମୁଁ କ'ଣ କର୍ମ କରିନଥିଲି କି? ହେଲେ ଫଳ ପାଇପାରିଲି ନାହିଁ କାହିଁକି? ଏସବୁ ବେକାର କଥା, ଭାଗ୍ୟ ଛଡ଼ା ପଥ ନାହିଁ। କାରଣ ମୋ ଭାଗ୍ୟରେ ଧାନ ଅମଳ କରିବାର ନଥିଲା, ତେଣୁ ମୋର ନଷ୍ଟ ହୋଇଗଲା, ମୁଁ ପାଇପାରିଲି ନାହିଁ। ତେଣୁ ମୋ ମତରେ ଭାଗ୍ୟ ହିଁ ବଡ଼। ଏହି ଦୁହେଁଙ୍କ ମଧ୍ୟରେ ତର୍କ ବିତର୍କ ଚାଲିଲା, ଯୁକ୍ତିତର୍କ ବଢ଼ିଲା, କିନ୍ତୁ କଳି ତୁଟିଲା ନାହିଁ। ସେମାନେ ଶେଷରେ ଜଣେ ସାଧୁଙ୍କୁ ଯାଇ ପଚାରିଲେ, କହିଲେ ସାଧୁ ମହାତ୍ମା, ଆପଣ ଟିକିଏ ବୁଝେଇ କୁହନ୍ତୁ, ଏହି ଜୀବନରେ କର୍ମ ବଡ଼ ହୋଇଥାଏ ନା ଭାଗ୍ୟ ବଡ଼ ହୋଇଥାଏ? ସାଧୁ ଜଣକ ଏ ଦୁଇ ଜଣଙ୍କର ପ୍ରଶ୍ନ ଶୁଣି ହସିଲେ ଏବଂ କହିଲେ, ମୋ ପାଖରେ ବସ, ଗୋଟିଏ କାହାଣୀ ମୁଁ କହୁଛି, ସେ କାହାଣୀରେ ତୁମ୍ଭମାନଙ୍କର ପ୍ରଶ୍ନର ଉତ୍ତର ଲୁଚି ରହିଛି। କାହାଣୀଟିକି ଭଲ ଭାବରେ ଶୁଣିଲେ ତୁମ୍ଭେମାନେ ଠିକ୍ ବୁଝିପାରିବ। ତେବେ ଶୁଣ, ଚେଦି ନଗରୀରେ ଜଣେ ଦରିଦ୍ର ଭିକ୍ଷୁକ ବ୍ରାହ୍ମଣ ରହୁଥିଲା। ସେ ସବୁଦିନ ଆଖପାଖ ଗାଁରୁ ଭିକ୍ଷା କରି ନିଜର ପରିବାର ପୋଷଣ କରୁଥିଲା। ପରିବାର କହିଲେ ତାର ସ୍ତ୍ରୀ ଏବଂ ଚାରୋଟି ପିଲା। ଦିନେ ଦିନେ ଭିକ୍ଷା ନ ମିଳିବାରୁ ଦୂର ଗାଁକୁ ଯାଇ ଭିକ୍ଷା କରୁଥିଲା। କେଉଁଦିନ ଭଲ ଗଣ୍ଡେ ଭିକ୍ଷା ମିଳୁଥିଲା ତ କେଉଁଦିନ ଖାଲି ହାତରେ ତାକୁ ଫେରିବାକୁ ପଡ଼ୁଥିଲା। ଯେଉଁଦିନ ସେ ଖାଲି ହାତରେ ଫେରୁଥିଲା ସେଦିନ ତା ପରିବାର ଉପାସରେ ଦିନ କାଟୁଥିଲା। ଦିନେ ତାର ସ୍ତ୍ରୀ ଝଗଡ଼ା କରି ରାଗି କରି ତାକୁ କହିଲା, ମୋ ଭାଗ୍ୟ ଏତେ ଖରାପ ଯେ ଭଗବାନ ମୋତେ ଏମିତି ଜଣଙ୍କ ହାତ ଧରାଇ ଦେଲେ, ହେଲେ ମୋତେ ଗଣ୍ଡେ ଶାନ୍ତିରେ ଖାଇବାକୁ ବି ମିଳୁନାହିଁ। ଅଧବେଳେ ମୋ ପିଲାମାନେ ପେଟରେ ଓଦାକନା ଦେଇ ଶୋଇପଡ଼ୁଛନ୍ତି। ବ୍ରାହ୍ମଣ ଓ ତାର ସ୍ତ୍ରୀ ଉଭୟ ଉଭୟଙ୍କ ଭିତରେ ପ୍ରବଳ ଝଗଡ଼ା ହେଲା। ବ୍ରାହ୍ମଣୀ ବ୍ରାହ୍ମଣଙ୍କୁ ତୁଚ୍ଛ ଓ ଭର୍ତ୍ସନା କଲା। ବ୍ରାହ୍ମଣ ରାଗରେ ଘର ଛାଡ଼ି ଚାଲିଗଲା। ବ୍ରାହ୍ମଣ ମନେ ମନେ ଭାବିଲା, ସ୍ତ୍ରୀଠାରୁ ଏଭଳି ଅପମାନ ପାଇବା ଅପେକ୍ଷା ଆତ୍ମହତ୍ୟା କରିଦେବା ବରଂ ଭଲ ହେବ। ନା, ଏ ଜୀବନ ରଖି କିଛି ଲାଭ ନାହିଁ। ବ୍ରାହ୍ମଣ ଏକଥା ଭାବି ଭାବି ଆଗକୁ ଆଗକୁ ଯାଉଥାଏ। ହଠାତ୍ ତା ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ସେ ଭାବିଲା, ମରିବା ଆଗରୁ ଏ ରାଜ୍ୟର ବଦମାସ ରାଜାକୁ ମାରିକି ହିଁ ମରିବି। ଆଗରୁ ତାକୁ ମୁଁ କେତେ ନେହୁରା ହୋଇଛି, କିଛି ଗୋଟେ ସାହାଯ୍ୟ ସହଯୋଗ କରିନାହିଁ। ପ୍ରଜାମାନଙ୍କର ମଙ୍ଗଳ କରିବା, ପ୍ରଜାମାନଙ୍କୁ ସୁରକ୍ଷା ଦେବା ରାଜାର କର୍ତ୍ତବ୍ୟ ନୁହେଁ କି? ଏହା ଭାବି ଭାବି ରାଜାଙ୍କ ନଅର ଅଭିମୁଖେ ଚାଲିଲା। ଦେଖିଲା ରାଜା ଉଆସରେ ନାହାନ୍ତି। ରାଜା ଉଆସ ପାଖ ଉଦ୍ୟାନରେ ଗୋଟେ ବିଶାଳ ଆମ୍ବ ଗଛ ମୂଳରେ ବସି ତାଙ୍କର କେତେଜଣ ପ୍ରହରୀମାନଙ୍କୁ କ'ଣ ଗୋଟେ କହି ତାଗିଦ କରୁଥାନ୍ତି। ଭିକ୍ଷୁକ ବ୍ରାହ୍ମଣ ରାଜାଙ୍କୁ ଦେଖି ପ୍ରଚଣ୍ଡ ଭାବରେ ରାଗିଗଲା। ଗୁଡ଼ରକ୍ତ ମୁଣ୍ଡକୁ ଉଠିଲା। ରାଜାଙ୍କୁ ମାରିବା ପାଇଁ ଦୌଡ଼ି ଯାଇ ରାଜାଙ୍କୁ ଜୋର କରି ଟାଣି ଆଣିଲେ। କେହି କିଛି ବୁଝିବା ଆଗରୁ ଅଚାନକ ସେଇ ଆମ୍ବ ଗଛରୁ ଗୋଟେ ବୃହତ ଶାଖା ଖସି ତଳେ ପଡ଼ିଲା। ରାଜା ଯେଉଁଠି ଠିଆ ହୋଇଥିଲେ ଠିକ୍ ସେହି ସମୟରେ ଏହି ବ୍ରାହ୍ମଣ ରାଜାଙ୍କୁ ଟାଣି ନ ଆଣିଥିଲେ ସେହି ଡାଳଟି ରାଜାଙ୍କ ଉପରେ ପଡ଼ିଥାନ୍ତା। ସେଠାରେ ଥିବା ପ୍ରହରୀମାନେ ଡାଳର ଆଘାତରେ କ୍ଷତାକ୍ତ ହେଲେ, କିନ୍ତୁ ରାଜା ସମ୍ପୂର୍ଣ୍ଣ ଭାବରେ ରକ୍ଷା ପାଇଗଲେ। ରାଜା ଭାବିଲେ, ଏ ବିଦ୍ୱାନ ବ୍ରାହ୍ମଣ ସବୁ କଥା ଜାଣେ, ଗଛରୁ ଡାଳ ଖସିବ ବୋଲି ଆଗରୁ ଜାଣି ମୋର ଜୀବନ ବଞ୍ଚାଇ ଦେଲା। ରାଜା ଅବୁଝା, ଯାହା ବୁଝିଥିବେ ସେଇଆ। ତେଣୁ ରାଜା ବ୍ରାହ୍ମଣର ପାଦ ତଳେ ପଡ଼ି କହିଲା, ବିପ୍ରବର, ତୁମେ ମୋ ଜୀବନ ବଞ୍ଚାଇଦେଲ, ତେଣୁ ତୁମ୍ଭେ ଯାହା ମାଗିବ ମୁଁ ତୁମକୁ ନିଶ୍ଚୟ ଦେବି। ଏହା କହି ରାଜା ବ୍ରାହ୍ମଣକୁ ରାଜ ଉଆସକୁ ନେଇଗଲେ। କିଛି ସ୍ୱର୍ଣ୍ଣ ମୁଦ୍ରା ଦେବା ସହିତ ତାଙ୍କ ନାମରେ କିଛି ଜମି ମଧ୍ୟ କରେଇଦେବାର ବନ୍ଦୋବସ୍ତ କଲେ। ବ୍ରାହ୍ମଣ ମନେ ମନେ ଚିନ୍ତା କରୁଥିଲା, ମୁଁ ରାଜାଙ୍କୁ ମାରିବା ପାଇଁ ଯାଉଥିଲି, ହେଲେ ତା ବିପରୀତ ହେଲା। ତେଣୁ ସେ ଭଗବାନଙ୍କୁ ଧନ୍ୟବାଦ ଦେଲା। ମନେ ମନେ ଭାବୁଥିଲା, ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ରାଜାଙ୍କ ଠାରୁ ସ୍ୱର୍ଣ୍ଣ ମୁଦ୍ରା ତକ ପାଇ ସେ ଖୁସିରେ ଘରକୁ ଫେରିଲା। ବ୍ରାହ୍ମଣୀକି ସବୁ କଥା କହିଲା। ସେହି ସ୍ୱର୍ଣ୍ଣ ମୁଦ୍ରାକୁ ବିକ୍ରି ଟିକ୍ରି କରି ତାର ପରିବାର ଖୁସି ଆନନ୍ଦରେ ଚଳିଲେ। ତେବେ ଏଇ କାହାଣୀରୁ ଆମେ କ'ଣ ବୁଝିଲେ? କର୍ମ ସହିତ ଭାଗ୍ୟ ଯୋଡ଼ି ହୋଇଥାଏ। ଗତ ଜନ୍ମରେ ସାମାନ୍ୟ ପୁଣ୍ୟ କର୍ମ ପାଇଁ ଏ ଜନ୍ମରେ ଭିଖାରୀରୁ ଭାଗ୍ୟ ପରିବର୍ତ୍ତନ ହୋଇ ଧନୀମାନ ହୋଇଗଲା। ପ୍ରତ୍ୟେକ କର୍ମର ଫଳ ନିଶ୍ଚିତ ଅଛି। ଏହି ଜନ୍ମରେ କରିଥିବା କର୍ମର ଫଳ ଏହି ଜନ୍ମରେ ନ ମିଳିଲେ ବି ସୁଦ୍ଧା ଆସନ୍ତା ଜନ୍ମରେ ତାହା ଭାଗ୍ୟରେ ରୂପାନ୍ତରିତ ହୋଇ ସେହି କର୍ମର ଫଳ ପ୍ରାପ୍ତ କରିବାକୁ ପଡ଼ିଥାଏ। ଏହା ହିଁ ସତ୍ୟ। ଯିଏ ଯେମିତି କର୍ମ କରିବ ତାକୁ ସେମିତି ଫଳ ମିଳିବ। କର୍ମ ଓ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କର୍ମ ବଡ଼ ହେଲେ ବି କର୍ମକୁ ନେଇ ଭାଗ୍ୟ ଶକ୍ତିଶାଳୀ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓର କଥାବସ୍ତୁଟି ଯଦି ଆପଣମାନଙ୍କର ମନକୁ ଛୁଇଁଯାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ।